ଆଜି ମୁଁ ଯେଉଁ ଗାଁକୁ ଯିବି, ଗାଁର ନାଁ ହେଉଛି ଚହଟାଖୋଲ। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ବା ଟାଉନ୍ରୁ ପାଖାପାଖି 40-50 କିଲୋମିଟର ଗଲା ପରେ ସେଇ ଗାଁଟି ପଡ଼ିବ। ତମେ ଭତ୍ତା ପାଇଛ? ନାଇଁ ନାଇଁ, ଭତ୍ତା ନାଇଁ ପାଇବା। ବେଲେ ଗାଁରେ ସୁବିଧା ସ୍କୁଲ ହେବା ବେଲେ ସିନା ଛୁଆମାନଙ୍କର ବି ତାର ମାନେ ପଢ଼ବାର ସୁବିଧା ଟିକେ ହେଇପାରବା। ଖାତି ଏରିଆ ମେନଲି, ରୋଡ଼ ରାସ୍ତା ଖରାପ ପ୍ଲସ୍ ଜଙ୍ଗଲ ଏରିଆ, ଗୋଟେ କିଏ କେମିତି ସୁବିଧାରେ ଛାଡ଼ିଦେବେ ଯେ ଗୋଟେ ମୋର ଝିଅଟେ ଯାଇକି ପଢ଼ିକି ଆସି ପାଠ ବୋଲି ଛାଡ଼ବା କିଏ? ଗାଁକେ ହାତୀ ଆସୁଛନ୍ ନା ପୁରା? ହଁ, ଏଇଟା ପୁରା ଘେରି କରି ରହୁଛନ୍ ହାତୀ। ଆମର ତ କିଛି ସୁବିଧା ନାହିଁ, ଆମକୁ ହାତୀ ମାରିଦେଲେ ବି ତ ସରକାର ଜାଣି ନାହିଁ ଜାଣିବା। ଦେଖନ୍ତୁ ଏଥର ଜନ ଅଡିଟ୍ ବିକାଶ କେତେ ସତ କେତେ ମିଛ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀ ସୋନପୁର ବ୍ଲକ ଅନ୍ତର୍ଗତ ଛୋକରମାଲ ପଞ୍ଚାୟତର ଚହଟାଖୋଲ ଗ୍ରାମରୁ ଜାନୁଆରୀ 14 ରବିବାର ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji. जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।